গুড মর্ণিং ওড়শা আজ ডিসেম্বর কোড়াই তারিখ মঙ্গলবার তিরিশটি গুরুত্বপূর্ণ নিউজ উপরে আসুন নজর পকাইব ভিডিওটি ভাল লাগলে হবে গোটে লাইক রাখবে নম্বর ওয়ান সীমা নিকটে ড্রোন্ যুদ্ধ বিমান প্রস্তুত রাখি চীন ଅରୁଣାଚଳ ପ୍ରଦେଶର ତୱାଙ୍ଗର ହୋଇଥିବା ସଂଘର୍ଷର କିଛି ଦିନ ପରେ ନିଆଯାଇଥିବା ଉଚ୍ଚକ୍ଷମତା ସମ୍ପନ୍ନ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି ଯେ ଚୀନ୍ ତିବତର ପ୍ରମୁଖ ଏୟାରବେସ୍ଗୁଡ଼ିକରେ ବହୁ ସଂଖ୍ୟକ ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ମୁତୟନ କରିଛି ଭାରତର ଉତ୍ତର ପୂର୍ବାଞ୍ଚଳକୁ ଟାର୍ଗେଟ୍ କରିବାକୁ ଏଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ବୋଲି କୁହାଯାଉଛି ଏହି ଚିତ୍ରଗୁଡ଼ିକ ଆମେରିକୀୟ କମ୍ପାନୀ ମାକ୍ସାର ଟେକ୍ନୋଲୋଜି ଦ୍ୱାରା ନିଆଯାଇଛି ସୀମାନ୍ତରେ ଚୀନ୍ର ଏପରି କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ଅରୁଣାଚଳ ପ୍ରଦେଶର ଆକାଶରେ କ୍ରମାଗତ ଭାବେ ଯୁଦ୍ଧ ବିମାନ ଉଡ଼ାଣ କରାଯାଉଛି ନମ୍ବର ଟୁ ରାଜସ୍ଥାନ ସରକାରଙ୍କ ବଡ଼ ନିଷ୍ପତ୍ତି ମାତ୍ର ପାଞ୍ଚଶହ ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍ দারিদ্র্য সীমারেখা এবং উজ্জ্বলা যোজনার লোক পাঁচশো টাকার রন্ধন গ্যাস সিলিডর যোগাই দেবে রাজস্থান সরকার আসন্িল মাছ এই সুবিধা মিলিব বলে মুখ্যমন্ত্রী অশোক গেহলট ঘোষণা করেছেন আস্তবর্ষ রাজস্থানের বিধানসভা নির্বাচন অনুষ্ঠিত হব এ পূর্বু রাজ্যের নির্বাচনী ঘোষণা আরম্ভ হয়ে যাই নম্বর থ্রি সমুদ্রের বুড়িগাল থাইল্যান্ডের যুদ্ধ জাহাজ একত্রিশ নিখোঁজ সামুদ্রিক ঝড়ে ফসি বুড়িযাই থাইল্যান্ড নৌসেনার এক যুদ্ধ জাহাজ ଏହି ଯୁଦ୍ଧଜାହାଜରେ ପ୍ରାୟ ଶହେ ଜଣ ନୌସେନା କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଏକତିରିଶ ଜଣ ନିଖୋଜ ଅଛନ୍ତି ଥାଇଲାଣ୍ଡର ସମ୍ବାଦପତ୍ର ଦି ବ୍ୟାଙ୍କକ୍ ପୋଷ୍ଟର ରିପୋର୍ଟ ଅନୁସାରେ ରବିବାର ବିଳମ୍ବିତ ରାତିରେ ଏଚ୍ଟିଏମ୍ଏସ୍ ସୁଖଥାଇ ନାମକ ଏହି ଯୁଦ୍ଧଜାହାଜ ଥାଇଲାଣ୍ଡ ଉପସାଗର ନିକଟରେ ଯାଇଥିବା ବେଳେ ଏକ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥିଲା ପ୍ରାଚୁଆପ୍ ଖିରିଖାନ୍ ନାମକ ଉପକୂଳ ନିକଟରେ ଥିବାବେଳେ ଜାହାଜରେ ପାଣି ପଶିଯାଇଥିଲା ଜାହାଜର ପାୱାର କଣ୍ଟ୍ରୋଲରେ ପାଣି ପଶିଯିବାରୁ ଜାହାଜର ବିଦ୍ୟୁତ୍ ସରଭାବ ବନ୍ଦ ହୋଇଯାଇଥିଲା ଏହି ସମୟରେ ଜାହାଜରେ ଶହେ ଛଅ ଜଣ ଲୋକ ଥିଲେ ସେମାନଙ୍କ ମଧ୍ୟରୁ ପଞ୍ଚସ୍ତରୀ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଆଉ ଏକତିରିଶ ଜଣଙ୍କ ସନ୍ଧାନ ଜାରି ରହିଛି ନମ୍ବର ଫୋର୍ ଲିଜ୍ରେ ଦିଆଯିବ ଭୁବନେଶ୍ୱର ଏୟାରପୋର୍ଟ আচন্ত দ্বিহাৰ পঁচিছ সুদ্ধা ভূৱনেশ্বৰ বিজু পট্টনা অন্তৰ্জাতীয় এয়াৰপোৰ্টকু লিজ্ৰে দিয়া যাব এয়াৰপোৰ্ট অথৰিটি অফ ইণ্ডিয়া পৰিচালিত ভূৱনেশ্বৰ এয়াৰপোৰ্ট সমেত মোট পঁচিছ এয়াৰপোৰ্টকু লিজ্ৰে দে কেন্দ্ৰ চৰকাৰ নিষ্পত্তি নেকি আচন্ত দ্বি হাজাৰ পঁচিছ সুদ্ধা এগুড়ি পৰিচালনা পাই পৰ্যায়ক্ৰমে লিজ্ৰে ঘৰ কম্পানীক দিয়া যাব କେନ୍ଦ୍ରରକାରଙ୍କ ଜାତୀୟ ମନିଟାଇଜେସନ୍ ପାଇପ୍ଲାଇନ୍ ଅନୁସାରେ ଏସବୁ ଏୟାରପୋର୍ଟଗୁଡ଼ିକୁ ଲିଜ୍ ସୂତ୍ରେ ଦିଆଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଡେନେରାଲ୍ ଭିକେ ସିଂ ରାଜ୍ୟସଭାରେ ସୂଚନା ଦେଇଛନ୍ତି ନମ୍ବର ଫାଇଭ୍ ଟ୍ୱିଟର ମୁଖ୍ୟ ପଦ ଛାଡ଼ିବାକୁ ଜନମତ ଲୋଡ଼ି ଫଳାଫଳକୁ ଅପେକ୍ଷା କରିଛନ୍ତି ଏଲନ୍ମସ୍କ ଏଲନ୍ମସ୍କ ଟ୍ୱିଟରର ମୁଖ୍ୟ ପଦବୀରୁ ଓହରିଯିବା ଉଚିତ୍ କି সদ্যতম টুইট্রে টুইটর সিও এলোন্স জনমত লোড় জনমত ফলাফল আধার করে এ সংক্রান্ত নিষ্পতি গ্রহণ করবে বলে সে নিক্স দিল্লীের পুজো অননিশ্বাসী অবস্থা একুাই চারিশ ট পিলা বায়ায়ু চলাচল বেগ কমে তাপমাত্রা হ্রাস যোগু। দিল্লি বায়ু প্রদূষণ সোমবার সাংঘাতিক স্তরের রবিবার রব্লীত পাঁচটি অঞ্চলের অননিশ্বাসী অবস্থা দেখাছে দিল্লি বায়ু গুণবতা সূচকাঙ্ক चारिश टपी जेव्हा मिळचे सफर पूर्वानुमान करची जे आगामी तिनदिन धरी लोके साघाधिक प्रदूषण सामना करग बे। बढि ही स्थिती सुधार आसोली कुहायचे नंबर सेन राऊरकेला विमान बंदर संप्रसारण संपन्न खूब शीघ्र कार्यक्षम शासन सचिव राऊरकेला गस्त्र आसिंग राज्य सरकार वरिष्ठ प्रशासनिक दळ राऊरकेल मुख्य शासन सचिव सुरेश महापात्र पाच टी सचिव भी कार्तिकेन पाया କ୍ରୀଡ଼ା ସଚିବ ଭିନୀଲ କ୍ରିଷ୍ଣା ଓ ଇଡକୋ ଏମ୍ଡି ଭୂପିନ୍ଦର ସିଂ ପୁନିଆ ପ୍ରତିନିଧି ଦଳ ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ତଦାରଖ ପରେ ନିର୍ମାଣାଧୀନ ବିର୍ସାମୁଣ୍ଡା ହକି ଷ୍ଟାଡିୟମ୍ ପରିଦର୍ଶନ କରିଥିଲେ ହକି ବିଶ୍ୱକପ୍ ପାଇଁ ଭିତ୍ତିଭୂମି ଓ ଆନୁଷାଙ୍ଗିକ ବ୍ୟବସ୍ଥା ସମୀକ୍ଷା କରିବା ପରେ ଅଗ୍ରଗତି ସମ୍ପର୍କରେ ଗଣମାଧ୍ୟମକୁ ସବିଶେଷ ସୂଚନା ପ୍ରଦାନ କରିଥିଲେ ମୁଖ୍ୟ ଶାସନ ସଚିବ ନମ୍ବର ଏଇଟ୍ ଚାରି ରାଜ୍ୟରେ ବୃଦ୍ଧି ପାଇବ ଶୀତ ୟେଲୋ ୱାର୍ଣ୍ଣିଂ ଜାରି দিল্লি সমেত অনেক রাজ্যের থা এবং ঘন কুহড়ির মাত্রা এবে দেখা ঘন কুহড়ি সমগ্র উত্তর ভারতক ঘোড়াই দেছে রবিবার উত্তর উত্তরপ্রদেশ পঞ্জাব বিহার এবং হরিয়ানা সমেত দিল্লি এনসিআর কুহড়ি দেখাছে ভারতীয় পাগ পক্ষ সবু রাজ্যের লাো ওয়ার্নিং জারি করাছে হিমাচল প্রদেশ উত্তরপ্রদেশ পঞ্জাব হরিয়ানা চন্ডীগড় দিল্লি এবং পূর্ব পশ্চিম রাজস্থানের শীতের লহরী জারি রহব দিল্লি এনসিআর ইউপি এবং পঞ্জাব হরিয়ানের সপ্তাহপ্রে ঘন କୁହୁଡ଼ିର ସତର୍କ ସୂଚନା ରହିଛି ଏଥିସହିତ ଆସନ୍ତା ଦିନରେ ଥଣ୍ଡା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି ନମ୍ବର ନାଇନ୍ ଜି ଉଦୟଗିରିରେ ଅସହ୍ୟ ଶୀତ ସର୍ବନିମ୍ନ ତାପମାତ୍ରା ପାଞ୍ଚ ଡିଗ୍ରୀ

कहिले रेलमंत्री अश्विनी वैष्णव बंदे भारत ट्रेन परे एबे भारतीय रेल्व निर्माण करुची बंदे मेट्रो ट्रेन एही ट्रेन 1950 उन्शो पचा दशक रे निर्मित ट्रेन्र स्थान नेबो रविवार एन सूचना दैछंती लेल एवं दूरसंचार मंत्री अश्विनी वैष्णव यासह केंद्रमंत्री आहरी भारतर प्रथम स्वदेशी हायड्रोजेन ट्रेन 2023 डिसेंबर हो सुद्धा परिचालित हेबो बंदे भारत ट्रेन डिजाईन मे किबा जून मास सुद्धा प्रस्तुत एको साक्षात्कार एक साक्षातही केंद्रमंत्री ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହାର ଡିଜାଇନ୍ ଉପରେ କାମ ଆରମ୍ଭ ହୋଇଛି ଦୁଇ ହଜାର ତେଇଶ ଡିସେମ୍ବର ସୁଦ୍ଧା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପରିଚାଳିତ ହେବା ନେଇ ଲକ୍ଷ୍ୟ ରଖାଯାଇଛି ନମ୍ବର ଇଲେଭେନ୍ ରାଜ୍ୟସଭାରେ ତୱାଙ୍ଗ ତାତି ଆଲୋଚନା ନ ହେବାରୁ କକ୍ଷତ୍ୟାଗ କଲେ ବିରୋଧୀ ସଂସଦରେ ତୱାଙ୍ଗ୍ ତାତି ଦେଖିବାକୁ ମିଳିଛି ସୋମବାର ଅରୁଣାଞ୍ଚଳରେ ଭାରତ ଚୀନ୍ ସେନା ସଂଘର୍ଷକୁ ନେଇ ରାଜ୍ୟସଭାରେ ହଙ୍ଗାମା ଜବରଦସ୍ତ ବିରୋଧ ପରେ କକ୍ଷତ୍ୟାଗ କରିଛନ୍ତି ବିରୋଧୀ ଦଳ ସୀମା ସଂଘର୍ଷ ଉପରେ ଗୃହ ଅଧ୍ୟକ୍ଷ ଆଲୋଚନା ନ କରିବାରୁ କଂଗ୍ରେସ ସମେତ ଅନ୍ୟ ବିପକ୍ଷ ଦଳମାନେ ୱାକ୍ଆଉଟ୍ କରିଛନ୍ତି ଡିସେମ୍ବର ନଅ ତାରିଖରେ ଅରୁଣାଚଳର ତୱାଙ୍ଗ ସେକ୍ଟରରେ ପିଏଲ୍ଏ ଭାରତୀୟ ପୋଷ୍ଟ କବ୍ଜା କରିବାକୁ ଉଦ୍ୟମ କରିଥିଲେ ଚୀନ୍ ସେନାର ଏହି ନାପାକ୍ ଉଦ୍ୟମକୁ पण्ड गरि भारतीय जवान यहाँ संसद र शीत अधिवेशन ताति बढुछ नम्बर टुवेल्भ चीन कु फेरबार प्रश्न उठुना भारत मोप सबुठु सर्वोत्तम स्थान कहिले दलैलमा चीन कु फेरबार प्रश्न उठुना म भारतले रि भारत हिँड सर्वोत्तम स्थान बोली तिब्बतीय धर्मगुरु दलैलमा सोमबार सकाले हिमाचल काङ्ग्राले मिडियाकर्मीको प्रतिक्रिया एपरि दलईलमा नम्बर थर्टिन पाकिस्तान एकस स्टेसन कु कब्जा कले तल फाइटर

পাকিস্তান পািস্তান গণমাধ্যমে এই খবর প্রকাশ পাইছে তবে এভি খবর মিল তুরন্ত ঘটনাস্থলের পাকিস্তান সেনা সে পুলিশ মুতায়ন করা আতঙ্কদী বুঝামা চালিয়েছে নিয়ন্ত্রণাধীন রয়েছে বলে ইনফরমেশন বারিস্টর মহম্মদ অল্লী সহিব সূচনাছেন নম্বর ফর্টিন পৃথিবী সারা লোকে সর্চ কলে ফিফা বিশ্বকপ ভাঙ্গিলা গুগুল রেকর্ড প্রথম থাকলে গুগল প্লাটফর্মে সর্বাধিক ট্রাফিক রেকর্ড করেছে আলফাবেট ও গুগুল শিও সুন্দর পিচাই ডেম্বর উনিশে সোমবার তাঁর অফিসিয়াল টুইটর পোষ্ট্রেছেন যে ফিফা বিশ্বকপ ফাইনাল সময়ের গুগুল সর্চ এর পঁচিশ বর্ষ মধ্যে সর্বাধিক ট্রাফিক রেকর্ড করেছে আলফাবেট এবং গুগল সিও সুন্দর পিচাই টুইট যে ফিফা বিশ্বকপ ফাইনাল সময় গুগল সর্চ এর पचिस वर्षमध्ये सर्वाधिक ट्राफिक लेकर्ड करिच ट्विट करून फास्टॅग फिफा वर्ल्ड कप सर्चर फायनाल सर्वाधिक ट्राफिक रेकर्ड होता हो जे समग्र विश्व खोजुचे गोटी जिष् खोजु न दिल्ली चुदिल्ली पहचव भारत जोड जात्रा ଭାରତଜୋଡ଼ ଯାତ୍ରା ଚବିଶରେ ନୂଆଦିଲ୍ଲୀରେ ପହଞ୍ଚିବ ଦିଲ୍ଲୀ ପରେ ପଦଯାତ୍ରା ଉତ୍ତରପ୍ରଦେଶ ହରିୟାଣା ପଞ୍ଜାବ ଅତିକ୍ରମ କରି ଜମ୍ମୁ କାଶ୍ମୀରରେ ଜାନୁଆରୀ ଛବିଶରେ ଶେଷ ହେବା କାର୍ଯ୍ୟକ୍ରମ ରହିଛି ଏହି ଅବସରରେ ଅଭିନେତାରୁ ରାଜନେତା ହୋଇଥିବା କମଲ ହସନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଭାରତଜୋଡ଼ ଯାତ୍ରାରେ ସାମିଲ ହେବେ ଅନ୍ୟପକ୍ଷେ ଭାରତଜୋଡ଼ ଯାତ୍ରାରେ ସାମିଲ ହେବା ଲାଗି ରାହୁଲ ହସନଙ୍କୁ ଆମନ୍ତ୍ରଣ କରିଥିଲେ ବୋଲି ଦଳର ଜଣେ ନେତା ପ୍ରକାଶ କରିଛନ୍ତି ନମ୍ବର ସିକ୍ସଟିନ୍ କଂଗ୍ରେସକୁ ବଡ଼ ଝଟ୍କା ମେଘାଳୟର ପୂର୍ବ ସିଲଙ୍ଗ୍ ବିଧାୟକ ଅମ୍ପାରିନ୍ ଲିଙ୍ଗଡ଼ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ସେ ତାଙ୍କ ଅଫିସିଆଲ୍ ହ୍ୟାଣ୍ଡେଲ୍ରୁ ଟ୍ୱିଟ୍ କରି କଂଗ୍ରେସରୁ ଆନୁଷ୍ଠାନିକ ଇସ୍ତଫା ଘୋଷଣା କରିଛନ୍ତି ସୋମବାର ସେ ଇସ୍ତଫାପତ୍ର ଟ୍ୱିଟ୍ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ପୂର୍ବତନ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧି ଏବଂ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧିଭଦ୍ରାଙ୍କୁ ଟ୍ୟାଗ୍ କରିଛନ୍ତି નંબર સેન્ટીન ચાઈના પ્રસંગે કુ જવાબ દેલે જયશંકર અરુણાચલ પ્રદેશર તવાંગ્રે ચાઈના સૈનિક અને ભારતીય જવાન સંઘર્ષ પરે રાજનીતિ સરગરમ હો છે એ પ્રસંગે કંગ્રેસ નેતા રાહુલ ગાંધી ક્રમાગત ભાજપ સરકાર્ગેટ કરુચ એની કેન્દ્ર બહિબ્યાપાર મંત્રી એસ જયશંકર નિરવતા ભાંગી રાહુલ કુ જવાબ દ એક ગણમાધ્યમ કુ સંબોધિત કરી જયશંકર કહીએ જે ଦୁଇ ହଜାର କୋଡ଼ିଏ ପରଠାରୁ ଏଲ୍ଏସିରେ ଚାଇନା ସୈନ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇଛି ସେଥିପାଇଁ ଭାରତୀୟ ସେନା ମଧ୍ୟ ବହୁ ସଂଖ୍ୟକ ଯବାନ ମୁତୟନ କରିଛି ସେ କହିଛନ୍ତି ଚାଇନା ଦ୍ୱାରା ଏକପାଖିଆ ପରିବର୍ତ୍ତନର କୌଣସି ପ୍ରୟାସକୁ ପ୍ରତିହତ କରିବା ପାଇଁ ଆମ ସେନା ନିୟୋଜିତ ହୋଇଛନ୍ତି ଜୟଶଙ୍କର କହିଛନ୍ତି ଚାଇନା ପ୍ରସଙ୍ଗରେ ଭାରତ ସରକାର ଗମ୍ଭୀର ଓ ରାହୁଲ ଗାନ୍ଧୀଙ୍କ ଦାବି ନମ୍ବର ଏଇଟିନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି ପାକିସ୍ତାନ ଆଫଗାନିସ୍ତାନ ବିବାଦ ଚଳିତ ମାସରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ବେଳକୁ ବେଳ ତିକ୍ତ ହେବାରେ ଲାଗିଛି ପାକିସ୍ତାନ ସୀମାରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ ହେତୁ ଆଫଗାନିସ୍ତାନରେ ଶାସକ ତାଲିବାନ ଓ ପାକିସ୍ତାନ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବଢ଼ିବାରେ ଲାଗିଛି ଗତ ସପ୍ତାହରେ ଚମନ ସୀମାରେ ଆଫଗାନିସ୍ତାନ ପକ୍ଷରୁ ଗୁଳିମାଡ଼ ପରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ନମ୍ବର ନାଇଣ୍ଟିନ୍ ନେପାଳରେ ଗଠନ ହେବ ନୂଆ ସରକାର ডিসেম্বর বাইশে নেপাড়ের লোকসভার নূতন সদস্য মানে শপথ গ্রহণ করবে সংসদ সচিবালয় সোমবার এই সূচনা দিয়েছেন নেপাড় নিকটে সাধারণ নির্বাচন অনুষ্ঠিত হয়েছিল এই নির্বাচন কৌশি রাজনৈতিক দল স্পষ্ট সংখ্যাগরিষ্ঠতা সরকার গঠন করা কষ্টকর হয়ে পড়ুছে রাষ্ট্রপতি বিদ্যাদেবী ভারী রবিবার সংবিধান দ্বারা দিয়ে যাই ক্ষমতা ব্যবহার করে সাত দিন মধ্যে সরকার গঠন করা নির্দেশ নোটি রাজ্যে দিয়ে যাই আঠ কোটি মহামারী টিকা

प्रिकसन डोज स्वास्थ्य परिवार कल्याण निर्देशक प्रकाश गरिन्छ नम्बर ट्वेन्टी रुषिया सैन्य मनोबल बढाइबे ब्यान्ड सर्कस कलाकार গত দশম ধৰি ইক্ৰেনে যুদ্ধ কৰাৰ সৈন্যৰ মনোবল বঢ়াইপাই ৰুষি বৰ্তমান গায়ক সীতজ্ঞ আৰু চৰ্কচ কলাকাৰ নিোজিত কৰিব যুদ্ধ ক্ষেত্ৰত পুৰুণা দিনগুড়িকৰ অনুভৱ দেৱ ৰুষি যে ইউক্ৰেন চালি বা যুদ্ধ সংগীতকাৰ গায়ক মানুহ যুদ্ধৰ আগধাড়ীৰে নিোজিত কৰিব ৰুষিৰ প্ৰতিৰক্ষা মন্ত্ৰালয় ফ্ৰণ্ট লাইন ক্ৰিটিভ ব্ৰিগেড গঠন কৰিব ঘোষণা কৰিছে যে এতিয়া চৰ্কচ কলাকাৰিল হ'ব ଗୁପ୍ତଚର ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ବ୍ରିଟେନ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ସୂଚନା ଦେଇଛି ନମ୍ବର ଟ୍ୱେଣ୍ଟି ଟୁ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ଯେପରି ଅଧିକରୁ ଅଧିକ ସିଟ୍ରେ ଜିତିବ ସେ ନେଇ ରଣନୀତି ପ୍ରସ୍ତୁତ କରୁଛେ ବାରମ୍ବାର ପରାଜୟରେ ହତୋାହିତ ହୋଇଯାଇଥିବା କଂଗ୍ରେସ କର୍ମୀ ଓ ନେତାଙ୍କୁ ଜିତିବାର ମନ୍ତ୍ର ଦେବାକୁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ୍ଗେଙ୍କ ସମେତ ସୋନିଆ ଗାନ୍ଧି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଗସ୍ତରେ ଆଣିବାକୁ ଯୋଜନା ହୋଇଛି ওড়শার খুব শীঘ্র এক মহিলশ হওয়ার এর প্রিয়ঙ্কা গান্ধী যোগ দেওয়ার কার্যক্রম রয়েছে নম্বর টোয়েন্টি থ্রি তেজুছি বেলাগাভি বাদ সীমার অটকাইলা পুলিশ মহারাষ্ট্র কর্ণাটক মধ্যে বেলাগাভি বাদ সোমবার তেজবার লাগিছে সীমায় দুই পক্ষ মধ্যে মুহামু পরিস্থিতি উপুজি সহ উত্তেজনা দেখা দিয়েছে উভয় রাজ্য বেলাগাভি নিচ অঞ্চল ভাবে দাবি কংগ্ৰেছ এন চিপিং শিৱসেনা মিলিত ভাৱে সোমবাৰ আন্দোলনক জোৰদাৰ কৰিছে তিনিশ কৰ্মকৰ্তা বিভিন্ন নাৰাবাজি কৰিব সীমা অতিক্ৰম কৰিবা কৰিলে সেই সময়ৰে কৰ্ণাটক পুলিচ আন্দোলনকাৰীক অটকাই বুজাচুঝা কৰিবা কৰিছিল এপৰ কি পুলিচ কেক আন্দোলনকাৰীক হেফাজতকৈ অটক ৰখি থকা জনাপুড়িছে সীমাৰে তেজি থকা এই বাদ মহাষ্ট্ৰ কংগ্ৰেছ সভাপতি নানা পাটোল কেন্দ্ৰ চৰকাৰক দায়ী কৰি উত্তৰাখণ্ডৰ ভূমিকম্প ঝটকা উত্তৰাখণ্ড

ভূমিকম্পৰ কেন্দ্ৰস্থলী ভূপৃষ্ঠ কিলোমিটৰ ভিতৰে ৰছে ভূমিকম্প অনুভূত হোৱা ভয়ভীত হৈ পিছিলে স্থানীয় লোক এযায় কোনো ক্ষয় ক্ষতি সূচনা মিলি নাই নম্বৰ টুৱেণ্টি ফাইভ মাত্ৰ তিনিদিনৰে তিনি হাজাৰ পাঁচশ কোটিৰ ব্যৱসায় কল অৱতাৰ দুই

ନମ୍ବର ଟ୍ୱେଣ୍ଟି ସିକ୍ସ ବିଧାନସଭାରେ ଲାଗିଲା ବୀର ସାବରକରଙ୍କ ଫଟୋ ବିରୋଧ କରି ଗୃହ ତ୍ୟାଗ କଲା କଂଗ୍ରେସ କର୍ଣ୍ଣାଟକରେ ବୀରୋ ସାବରକରଙ୍କ ଫଟୋ ଲାଗିବା ପରେ କଂଗ୍ରେସର ତୀବ୍ର ବିରୋଧ ফট' লাগিব সিদ্ধৰমে সমেত কেতিয়ক নেতা কক্ষ ত্যাগ কৰিলে বিধানসভা বাহিৰে বোভ প্ৰদৰ্শন কৰিলে বিৰোধ কৰি কৰ্ণাটক কংগ্ৰেছ মুখ্য তথা বিধায়ক ডিকে শিৱ কুমাৰ এখন বিৰোধ কৰিছিল যে বিজেপি গৃহ নচালু বুলি কয় আমি গৃহৰে অনেক গুৰুত্বপূৰ্ণ ত্ৰুটি বিধানসভাৰে উপস্থাপন কৰিব যা কৰা সক্ষেৰে হজম কৰিব কষ্টকৰ হ'ব এতিপেকৰ ফট লগ কংগ্ৰেছ নেতা মানে नवन भारतीय प्रथम पसंद बिर्याी प्रति अधसेके होती अर्डर भारतीय लोक खाद्य दुर्बळता थांबा अधिकाशन खाद्यप्रेमी स्वास्थ्यस स्वादिष्ट खाद्य प्रति ध्यान दे थांबते तरी चलित वर्ष दी हजार बैशर अधिकाश प्रथम पसंद पालटीची बिर्याी पिझ्झा बर्गर नुर भारत दी हजार बैश वर्ष जियानी खायला ही पसंद करी 2022 रे लोके रे सब अधिको अधिको 28, कर लोके अनलन्रेंसु खाद्य जिष्क मग एक फुड डेलिरी आप्रु मिळून तथ्य अनुयी सबुठू अधिक अर्डर होत खाद्य तालिकाऱ्या बिरियाी शीर्षर देखा नंबर ट्वेंटी एट सर फिफा विश्वकप का मिळला केव पुरस्कार आसंत नजर पकेवा ফিফা বিশ্বকাপ ফাইনালে টুর্নামেটর শ্রেষ্ঠ পাই খেলা পুরস্কার প্রদান করা এমধ্যে বিশ্বকপ গোল্ডেন বুট বিশ্বকপ গোল্ডেন গ্লোব ফিফা ইয়ং প্লেয়ার আওয়ার্ড এবং ফিফা প্লেয়ার প্লে পুরস্কার সামিল অছে গোল্ডেন বুট কিলিয়ান এম্বাপেক গোল্ডেন বল লিওনেল মেসি গোল্ডেন গ্লোভ এমিলিয়ানো মার্টিনেজ আর্জেটি দুইটি পেনাল্টি সুট আউট উৎকৃষ্ট গোলকিপিং পেট আউট উৎকৃষ্ট গোলকিপিং ফিফা ইয়ং প্লেয়ার পুরস্কার এনচো ফর্ণাডিস আর্জেটিনা দল অনেক গোলরে সাহায্য করে আর্জেটিনার মিডফিল্ড পরিচালনা করে প্লেয়ার প্লে ট্রফি ইংল্ড কমকাড দিয়ে যাই ন টোয়েন্টি নাইন আৰ্জেণ্টিনা জিতাইপৰা অৱসৰ নেবাৰ কথা বদলাইলে লিঅ'নেল মেচি বিশ্বক বিজয়ী পদক অভিলাষ পূৰণ হোৱা সত্তে লিঅনেল মেছি আৰ্জেণ্টিনা টিম্ৰু অৱসৰ গ্ৰহণ কৰিবিচ্ছা প্ৰকাশ কৰিছিল এই খেল সৰ্বপৰা মই মোৰ খেল ক'ৰ শেষ কৰি বুলি চাহি মতে আউ খেল কুহিব কথা নহয় এইভাৱ কাৰিঅৰ শেষ কৰিব অতি চমৎকাৰ ইপৰা কণ হ'ব মই কোপা আমেৰিকা জিণিলি বিশ্বক জিণিলি অৱশ্য কাৰিঅৰ শেষ আমি মই ফুটবল খেল পায় କଣ କରିବି ଜାତୀୟ ଦଳରେ ମିଶି ରହିବାକୁ ଇଚ୍ଛା ବିଶ୍ୱ ଚମ୍ପିୟନ ଭାବେ ଆଉ ଗୋଟାଏ ଯୋଡ଼ାଏ ମ୍ୟାଚ୍ ଖେଳିବାକୁ ମନେହେଉଛି ନମ୍ବର ଥାର୍ଟି ଦେଶରେ ଶହେ ପଇଁତିରିଶ ନୂଆ ସଂକ୍ରମଣ ଚିହ୍ନଟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ଶହେ ପଇଁତିରିଶ ମହାମାରୀ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଚାରି କୋଟି ଛୟାଳିଶ ଲକ୍ଷ ଛଅସ୍ତରି ହଜାର ସତାଅଶୀରେ ପହଞ୍ଚିଛି ସେହିପରି ପିଛିଲା ଭାବେ କେରଳ ଦୁଇ ଜଣଙ୍କ ମୃତ୍ୟୁ ଯୋଗ କରିବାରୁ ମହାମାରୀ ମୃତ୍ୟୁ ସଂଖ୍ୟା ପାଞ୍ଚ ଲକ୍ଷ ତିରିଶ ହଜାର ଛଅଶହ ଚଉସ୍ତରିକୁ ବୃଦ୍ଧି ପାଇଛି ଗତ ଚବିଶ ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି चारिकटि एकचास लक्ष एकचास हजार आठश चौवन देशले सक्रिय आक्रान्तख्या तिन हजार पाँचश अनसठी थाहा रेकर्ड गरिस आज ए पेसी लेटेस्ट अपडेट सन्त विदय न जय हिन्द जय भारत